ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ଯେଉଁଟା ନିଭାନା ଫାଉଣ୍ଡେସନ୍ର ଟ୍ରଷ୍ଟ ତରଫରୁ ଏ ଯେଉଁ ଆଚିଭର୍ ଆୱାର୍ଡ଼ଟା ଦେଇଛନ୍ତି ଅଲ୍ ଓଭର୍ ଓଡ଼ିଶାରୁ ବଛା ବଛା ଏଣ୍ଟରପ୍ରେନର୍ ହେଲା କି ସୋସିଆଲ୍ ୱାର୍କର୍ ହେଲା ସମସ୍ତଙ୍କୁ ନେଇକି ଏଇଟା ଗୋଟେ ଉତ୍ସାହିତ ହେଉଛି ଆଗକୁ କାମ କରିବାକୁ ଆଗକୁ ବଢ଼ିବା ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ ନିଶ୍ଚୟ ଭାବରେ ବହୁତ ଖୁସି ଲାଗୁଛି ଏତେ ଗୋଟେ ଅନର୍ ମୋତେ କରିଥିବାରୁ ଆର ଗୋଟେ ସାହସ ମିଳିବ ଆଗକୁ ଖୁସି ଲାଗିବ ଆହୁରି ଆଗକୁ ବଢ଼ିବା ପାଇଁ ଦେଖ କେବେ ଦେଖନ୍ତୁ କେବେ ମୁଁ ଆୱାର୍ଡ଼ ପାଇଁ ସେବା କରିନି ସେବା ସବୁବେଳେ ମୋ ମାନେ ଛୁଆବେଳେ ମୋ ମନ ଭିତରେ ଅଛି ଯେଉଁଟା ଆଜି ବି ସେ ଜିନିଷ ଜାରି ରହିଛି ଆପଣମାନେ ଦେଖିଥିବେ ଆମର ଅର୍ଗାନାଇଜେସନ୍ ଭିତରେ ବହୁତ ଗୁଡ଼ାଏ ଜିନିଷ ଦେଖିଥିବେ ଆମର ଗୋଟେ ଓଲ୍ଡ ଏଜ୍ ହୋମ୍ ବି ଅଛି ଓଲ୍ଡ ଏଜ୍ ହୋମ୍ରେ ପାଖାପାଖି ବହୁତ ବୃଦ୍ଧା ରୁହନ୍ତି ତ ଏ ଜିନିଷ ଆହୁରି ଦୁଇ ପାଦ ଆଗକୁ ବଢ଼ିବା ପାଇଁ ଏ ଆୱାର୍ଡ଼ଟା ବହୁତ କାମରେ ଆସିବ ନିର୍ମାଣ ଆନୁକୂଲ୍ୟରେ ଆଜି ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତିବିଶେଷ ତଥା ଅନୁଷ୍ଠାନମାନଙ୍କୁ ସେମାନଙ୍କୁ ସମ୍ମାନିତ କରାଯାଇଛି ଭରତ ବାବୁ ଜଣେ ୟଙ୍ଗ ୟୁଥ୍ ଲିଡର୍ ସେ ଏହାକୁ ଅର୍ଗାନାଇଜ୍ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି ଏବଂ ଯେଉଁମାନେ ଆଜି ସମ୍ମାନିତ ହେଲେ ସେମାନେ ମଧ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବେ ଏବଂ ଆଶା କରିବା ସେମାନେ ନିଜେ ନିଜ ନିଜ କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠା ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବେ ଅନ୍ୟମାନେ କେଉଁଭଳି ଭାବରେ ସ୍ୱକୀୟ କ୍ଷେତ୍ରରେ ସଫଳତା ଲାଭ କରିବେ ସେଥିପାଇଁ ସେମାନେ ପ୍ରେରଣାର ଉତ୍ସ ହେବେ ବୋଲି କାମନା କରୁଛି ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଯେଉଁମାନେ ଆଜି ସମ୍ମାନିତ ହେଲେ ତାଙ୍କୁ ମୁଁ ମୋର ଶୁଭେଚ୍ଛା ଏବଂ ସମ୍ମାନ ଜଣାଉଛି ନମସ୍କାର ଦେଖନ୍ତୁ ଆୱାର୍ଡ଼ ପାଇଲେ ତ ସମସ୍ତଙ୍କୁ ଖୁସି ଲାଗେ ବଟ୍ ପ୍ଲସ୍ ପଏଣ୍ଟ ଇଜ୍ କି ଆପଣ ଯେତେବେଳେ ଆୱାର୍ଡ଼ ପାଇବେ ନା ତ ଆପଣଙ୍କର ଏନକରେଜମେଣ୍ଟ ବଢ଼ିଯାଏ କେଉଁ ବି କାମକୁ ନେଇକି ଆପଣ ଯେଉଁ ବି କାମ କରୁଥାନ୍ତି ତ ଆପଣଙ୍କୁ କିଏ ଗୋଟେ ମାନେ ଯେଉଁ ଆପ୍ରିସିଏଟ୍ କରେ ତ ସେତେବେଳେ ଆପଣଙ୍କୁ କାମ କରିବାର ଏନକରେଜମେଣ୍ଟଟା ବଢ଼ିଯାଏ ଖୁସି ତ ସମସ୍ତଙ୍କୁ ଲାଗେ ବଟ୍ ଏନକରେଜମେଣ୍ଟ ବଢ଼ିଯାଏ କି ମୁଁ ସେଇ ଦିଗରେ ଆହୁରି ବି କାମ କରିବି ଭଲ କାମ କରିବି କି ଯେମିତି ନେକ୍ସଟ ମୋତେ ଦେଖିକି ଅନ୍ୟ ଲୋକମାନେ ଇନ୍ସପିରେସନ୍ ହେବେ କି ମୋ ଭଳିଆ ଆଉ କିଛି ବି ଭଲ କାମ କରିବେ ଦେଖନ୍ତୁ ସେଲୁନ୍ ତ ଭୁବନେଶ୍ୱରରେ ବହୁତ ସାରା ଅଛି ପ୍ରତି ଗଳିକନ୍ଦିରେ ଆପଣ ଦେଖିବେ ସେଲୁନ୍ ବହୁତ ଅଛି ତ ମୋର ସେଲୁନ୍ ଯେଉଁଠି ମୁଁ ଷ୍ଟାର୍ଟ କରିଛି ଫାଷ୍ଟ ମୋର ମୋଟୋ ଥିଲା କି ମୁଁ ଯେଉଁଠି ବି ଷ୍ଟାର୍ଟ କରିବି ତ ମୁଁ ଫାଷ୍ଟ କଲେଜ ଷ୍ଟୁଡେଣ୍ଟମାନଙ୍କୁ ମୁଁ କେମିତି କମ୍ ପ୍ରାଇସ୍ରେ ସର୍ଭିସେସ୍ ଦେଇପାରିବି ତ ଆଗକୁ ଯେଉଁଠି ବି ମୁଁ ଖୋଲିବି ଅନ୍ୟମାନଙ୍କୁ ଯେମିତି ସର୍ଭିସ୍ ଦେଉଛି କି ଦେବି ତ ମୋର ସବୁବେଳେ ରହିବ କି ପ୍ରାଇସ୍ ଆଉ ସର୍ଭିସେସ୍ରେ ମୁଁ କେବେ କମ୍ପ୍ରମାଇଜ୍ କରିବିନି ମିନ୍ସ ସର୍ଭିସ୍ ବି ପ୍ରାଇସ୍ ବି ରିଜନେବୁଲ୍ ରଖିବି ଆଣ୍ଡ ସର୍ଭିସ୍ ବି ବେଷ୍ଟ କ୍ୱାଲିଟିର ଦେବି ଯେଉଁଟାକି ମୋତେ ଅନ୍ୟମାନଙ୍କଠୁ କିଛି ଅଲଗା କରିବ ମୁଁ ଲାଷ୍ଟ 25 ଇୟର୍ସ ମୋର କାମ କରିବା ରିଏଲ୍ ଇଷ୍ଟେଟ୍ରେ ହେଇଗଲାଣି ମୁଁ ଯେତେବେଳେ ରିଏଲ୍ ଇଷ୍ଟେଟ୍ ଜଏନ୍ କରିଥିଲି ମୋ ଫାଦର୍ ସେତେବେଳେ ଥିଲେ ହିଜ୍ ଏ ଟିଚର୍ ନାଓ ହିଜ୍ ନୋ ମୋର୍ ସେତେବେଳେ ମୁଁ ମୋତେ ପଚାରିଲେ ରିଏଲ୍ ଇଷ୍ଟେଟ୍ କାମ କ'ଣ କରିବି ମୁଁ ଲୋକଙ୍କୁ ଠକିବି ନା କେମିତି ଠକିବି ମୁଁ ସବୁ ଦେବି କହିବି କିଛି ଦେବିନି ମୋତେ ସେ କହିଲେ ତୁ ଗାଁକୁ ଫେରିଆ ଆମର ଚାକିରି କରିବା ଦରକାର ନାହିଁ କାରଣ ଯଦି ତୁ କାହାକୁ ଏମିତି ଭାବୁଛୁ ତ ଜବ୍ ଏଇଟା ତାହେଲେ ତୁ ଗାଁକୁ ପଳେଇଆ ଆଉ ତ ଲାଷ୍ଟରେ ମୋତେ କହିଲେ ତୁ ଯଦି ମୋ ଦେହ ଛୁଇଁକିରି ନୃସିଂହନାଥ ନାଁରେ ଶପଥ କରିବୁ ଯେ ତୁ ରିଏଲ୍ ଇଷ୍ଟେଟ୍ରେ କାହାକୁ ଠକିବୁନି ତାହେଲେ ତୁ ରିଏଲ୍ ଇଷ୍ଟେଟ୍ ଜଏନ୍ କର ନହେଲେ ତୁ ବ୍ୟାକ୍ କରିଆସ ମୁଁ ସେଦିନ ରାତିରେ ହିଁ କହିଥିଲି ଯେ ମୁଁ ଯାହା ବି ହେଇଯାଉ ମୁଁ ମୋ ଲାଇଫ୍ରେ କେବେ କାହାକୁ ଚିଟ୍ କରିନି ପୁରା ଅପ୍ରିୟ ସତ କହିବି ତେଣୁ ମୁଁ ବିଜନେସ୍ରେ ତିଷ୍ଠିବି ନଥିଲି ମୁଁ 25 ଇୟର୍ସ ପରେ ମୁଁ ଏବେ ମୋ ବାବାଙ୍କୁ ସେଦିନଟା ପାଇଁ ଝୁରେ ବାକି ଈଶ୍ୱରଙ୍କ ଇଚ୍ଛା ମୁଁ ଈଶ୍ୱରଙ୍କ ଦ୍ୱାରା ଭଲରେ ଅଛି ଯାହା ବି ଅଛି କିଛି ନେଇକି ଆସନ୍ତୁ ଯାହା ବି ଅଛି ଈଶ୍ୱର ବହୁତ ଭଲ ରଖିଛନ୍ତି ଆଉ ଥ୍ୟାଙ୍କସ୍ ଫର୍ ଗଡ୍ ଏଇଟା ନିଶ୍ଚିତ ବହୁତ ଭଲ ଜିନିଷ କି ସମସ୍ତେ କାମ କରନ୍ତି ମାତ୍ର ଜଣେ ଜଣେ ଲୋକ ନିଜ ଜୀବନରେ ଗୋଟେ ଲକ୍ଷ୍ୟ ନେଇକି ଆଗକୁ ଯାଆନ୍ତି ଆଉ ଯେ ଲୋକ ନ ଶୋଇକି ଜାଗିକି ନିଦରେ ନ ଥାଇକି ଜାଗିକି ଗୋଟେ ସ୍ୱପ୍ନ ଦେଖନ୍ତି ସେଇଟା ସେହି ଲୋକ ଜୀବନର ଲକ୍ଷ୍ୟ ଆଚିଭ୍ କରିପାରନ୍ତି ଆଉ ସେ ଲୋକଙ୍କୁ ଯଦି କିଛି ଆମେ ପ୍ରୋତ୍ସାହନ ଦେବା ଆଗକୁ ନେଇକି ଯିବା ତ ଆମ ମନରେ ଗୋଟେ ଜୋଶ ଗୋଟେ ପ୍ରେରଣା ଆସେ କି ଆମେ ନେଇ ଆଉ ନୂଆ ଜିନିଷ କରିବା ଆଉ ବହୁତ ବିଭାଗରେ ନେଇକି ଆଜି ଯେଉଁ ନିର୍ମାଣ ଫାଉଣ୍ଡେସନ୍ ଦ୍ୱାରା ଏଇଟା ଭଲ ପ୍ରୋଗ୍ରାମ୍ ଆୟୋଜନ କରାଯାଇଛି ଆଉ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ଆୱାର୍ଡ଼ ଦିଆଯାଇଛି
आउरी आसीबा समय रे लोके एटा को प्रेरणा पाइबे और नुआ नुआ जिंस रे नुआ नुआ लक्ष्य रे आग को आसीबे और आम समाज को बहुत ही भलो काम लोके मिली पारिबो। अभिनंदन जणैबी निर्माण फाउंडेशन ट्रस्ट एवं तार मैनेजिंग ट्रस्टी भरत प्रधान को आज एक सुंदर कार्यक्रम से आयोजित करिसंती। ओडिसार विभिन्न क्षेत्र रे जो माने सफल व्यक्तित्व मानकु आज से संबर्धित करिसंती, आ द्वारा युवा प्रतिभा माने आहुरी उत्साहित हेबे एवं ओडिसार विभिन्न क्षेत्र रे प्रतिष्ठित लाभ करथिबा व्यक्ति विशेष सम्मानित हेबा फल रे ओडिसार युवक माने भल काम करी सफलता पाइबा पई आहुरी उत्साह प्रदान करिवे एवं भल काम करिवे।